12 ବର୍ଷ ପରେ ଦୁଷ୍କର୍ମ କେସ୍ରେ ଆସିଲା ରାୟ। ଅଭିଯୁକ୍ତକୁ 10 ବର୍ଷ ଜେଲ୍ ସହିତ 10,000 ଟଙ୍କା ଜରିମାନା ଶୁଣାଇଲେ ଧର୍ମଗଡ଼ ଏଡିଜି। ତେବେ ସୂଚନା ଅନୁଯାୟୀ କଳାହାଣ୍ଡି ଜିଲ୍ଲା ଜୟପାଟନା ଥାନା କର୍ମେଲ ଗାଁର ଜଣେ ଯୁବତୀ ବିଲକୁ ପନିପରିବା ତୋଳିବା ପାଇଁ ଯାଉଥିବା ସମୟରେ ସେହି ଗାଁର ବୈଷ୍ଣବ ମାଝି ତାଙ୍କୁ ଦୁଷ୍କର୍ମ କରିଥିଲେ, ଯାହାକୁ ନେଇ ଯୁବତୀଙ୍କ ପରିବାର ଲୋକେ ଜୟପାଟନା ଥାନାରେ ଏତଲା ଦେଇଥିଲେ। ସେହି ଘଟଣାରେ ଆଜି ମାନ୍ୟବର ଏଡିଜି ବନ୍ଦନା କର ସମସ୍ତ ସାକ୍ଷ୍ୟ ପ୍ରମାଣ ଓ ଆଧାରକୁ ଭିତ୍ତି କରି ଅଭିଯୁକ୍ତ ବୈଷ୍ଣବ ମାଝିକୁ 10 ବର୍ଷ ଜେଲ୍ ସହିତ 10,000 ଟଙ୍କା ଜରିମାନାର ରାୟ ଦେଇଛନ୍ତି। ଆଜି ଅନରେବୁଲ ଏଡିଜି ମାନନୀୟ ବନ୍ଦନା କର ତାଙ୍କର ଆଜି ଗୋଟେ କେସ୍କୁ ଶୁଣାଣି କରିଥିଲେ, ଆଉ ସେ ଅଭିଯୁକ୍ତ ହେଲେ ବୈଷ୍ଣବ ମାଝି କର୍ମେଲି ଜୟପାଟନା ପୋଲିସ ଷ୍ଟେସନ ଅଣ୍ଡରର। 2010 ମସିହାରେ ସେ ଜଣେ ଯୁବତୀକୁ ସେ ପନିପରିବା ତୋଲିବା ପାଇଁ ଯାଇଥିଲା ତା ଗାଁରୁ 1 କିଲୋମିଟର ଦୂରକୁ, ଏବଂ ସେଇଠି ସେ ତାକୁ ଏକୁଟିଆ ଦେଖିକି ତାକୁ ଧର୍ଷଣ କରିଥିଲା। ଏବଂ ସେହି ଅଭିଯୋଗରେ ସମସ୍ତ ସାକ୍ଷ୍ୟ ଏବଂ ପୋଲିସର ଇନ୍ଭେଷ୍ଟିଗେସନକୁ ବେସ୍ କରିକି ଆଜି ମାନ୍ୟା ଏଡିଜି ଆମର ବନ୍ଦନା କର ତାକୁ ସଶ୍ରମ 10 ବର୍ଷ କାରାଦଣ୍ଡ ମାନେ ଶୁଣାଇଛନ୍ତି, ଏବଂ 10,000 ଟଙ୍କା ଫାଇନ୍ ଶୁଣାଇଛନ୍ତି। ଯଦି 10,000 ଟଙ୍କା ଅନାଦେୟ ଦେଇପାରିଲାନି ତାହେଲେ ପୁନର୍ବାର 1 ବର୍ଷ ସେ ସଶ୍ରମ କାରାଦଣ୍ଡ ରହିବ। କଳାହାଣ୍ଡି ଜିଲ୍ଲାରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।